Odisha. Odisha is a state located on the eastern coast of India. ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏକ ରାଜ୍ୟ ଅଟେ. ଇଟ୍ସ କ୍ୟାପିଟାଲ ସିଟି ଇଜ୍ ଭୁବନେଶ୍ୱର. ଏହାର ରାଜଧାନୀ ସହର ହେଉଛି ଭୁବନେଶ୍ୱର. ଓଡ଼ିଶା ୱାଜ୍ ଫର୍ମରଲି ନୋନ୍ ଆଜ୍ କଳିଙ୍ଗ. ଓଡ଼ିଶା ପୂର୍ବରୁ କଳିଙ୍ଗ ନାମରେ ଜଣାଶୁଣା ଥିଲା. The official language of the state is Odia. ଏହି ରାଜ୍ୟର ସରକାରୀ ଭାଷା ହେଉଛି ଓଡ଼ିଆ. ଓଡ଼ିଆ is one of the classical languages of India. ଓଡ଼ିଆ ହେଉଛି ଭାରତର ଶାସ୍ତ୍ରୀୟ ଭାଷାମାନଙ୍କ ମଧ୍ୟରୁ ଅନ୍ୟତମ. The state was established on 1st April 1936. ଏହି ରାଜ୍ୟଟି 1936 ମସିହା ଏପ୍ରିଲ 1 ତାରିଖରେ ଗଠିତ ହୋଇଥିଲା. This day is celebrated as ଉତ୍କଳ ଦିବସ or ଓଡ଼ିଶା ଡେ. ଏହି ଦିନକୁ ଉତ୍କଳ ଦିବସ ଅର୍ଥାତ୍ ଓଡ଼ିଶା ଦିବସ ଭାବରେ ପାଳିତ ହୁଏ. Historically, the region was known as କଳିଙ୍ଗ. ଐତିହାସିକ ଭାବରେ ଏହି ଅଞ୍ଚଳ କଳିଙ୍ଗ ନାମରେ ପରିଚିତ ଥିଲା. The famous Konark temple or the famous Konark Sun temple is located in Odisha. ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାରେ ଅବସ୍ଥିତ. The Jagannath temple in Puri is a major pilgrimage center. ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଏକ ପ୍ରମୁଖ ତୀର୍ଥସ୍ଥଳୀ ଅଟେ. ପୁରୀଜ୍ ରଥଯାତ୍ରା or chariot festival is world famous. ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ. ଓଡ଼ିଶୀ is the classical dance form of ଓଡ଼ିଶା. ଓଡ଼ିଶୀ ହେଉଛି ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଶୈଳୀ. The ମହାନଦୀ is the longest river in the state. ମହାନଦୀ ହେଉଛି ଏହି ରାଜ୍ୟର ଦୀର୍ଘତମ ନଦୀ. ହୀରାକୁଦ ଡ୍ୟାମ୍ built on the Mahanadi is the longest earthen dam. ମହାନଦୀ ଉପରେ ନିର୍ମିତ ହୀରାକୁଦ ବନ୍ଧ ହେଉଛି ଦୀର୍ଘତମ ମାଟି ବନ୍ଧ. ଚିଲିକା ଲେକ୍ is the largest brackish water lagoon in Asia. ଚିଲିକା ହ୍ରଦ ହେଉଛି ଏସିଆର ସବୁଠାରୁ ବଡ଼ ଲୁଣିଆ ହ୍ରଦ. Odisha has a 480 km long coastline along the Bay of Bengal. ଓଡ଼ିଶାର ବଙ୍ଗୋପସାଗର କୂଳରେ 480 କିଲୋମିଟର ଲମ୍ବର ଉପକୂଳ ଅଞ୍ଚଳ ରହିଛି. It is rich in mineral resources like iron ore and bauxite. ଏହା ଲୁହାପଥର ଓ ବକ୍ସାଇଟ୍ ପରି ଖଣିଜ ସମ୍ପଦରେ ସମୃଦ୍ଧ. ପଟ୍ଟଚିତ୍ର is a traditional cloth based scroll painting of Odisha. ପଟ୍ଟଚିତ୍ର ହେଉଛି ଓଡ଼ିଶାର ଏକ ପାରମ୍ପରିକ କପଡ଼ା ଭିତ୍ତିକ ଚିତ୍ରକଳା. The state is often referred to as the soul of India. ଏହି ରାଜ୍ୟକୁ ପ୍ରାୟତଃ ଭାରତର ଆତ୍ମା ବୋଲି କୁହାଯାଏ. ଓଡ଼ିଶା's forests are home to elephants and tigers. ଓଡ଼ିଶାର ଜଙ୍ଗଲ ହାତୀ ଓ ବାଘମାନଙ୍କର ଘର ଅଟେ. Thank you very much.